ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଦେଖୁନାହାନ୍ତି ରୀତାମା ସକାଳୁ ସକାଳୁ ଆସି ମାମା କ'ଣ ଦୁଇଜାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ତାପରେ ସେଠୁ ଏପଟେ ମୋ ଧନ ଦେଖୁନାହାନ୍ତି ତାର ସକାଳୁ ନିଦ ଭାଙ୍ଗିଗଲାଣି, ସେ ଏପଟେ ଟିକେ ଆଙ୍କ ସାଙ୍ଗରେ ଖେଳୁଥିଲି ବୁଲୁଛି। ସକାଳର ଠାକୁର ପୂଜା ହେରିକା ସାରିଦେଲା। ମୁଁ ଧନ ଗାଧୋଇକି ଉଠିଲି, ଖାଇକି ମାମା ଆଳତି ଟିକେ ମୋ ଧନକୁ ଲଗେଇ ଦେଉଛି ଠାକୁରଙ୍କର। ଏପଟେ ଆମେ ବି ଗାଧୋଇ ପାଧୋଇ ପଳେଇ ଆସିଲୁ। ମୁନି ଏପଟେ ଦେଖୁନାହାନ୍ତି ଆଙ୍କ ଚର୍ଚ୍ଚାରେ ରହିଛି, କ'ଣ ସବୁ ଖାଇବା ବାଢ଼ି ବୁଢ଼ି ନେଇ ଆସିଲାଣି ଆମେ ଖାଇବୁ ବୋଲି। ତାପରେ ସେଠୁ ଯେହେତୁ ଆଜି ପୂଜା ଫୂଜା ସବୁ ସରିଗଲା, ତାପରେ ଆମମାନେ ଭାଇ ଭଉଣୀ ସମସ୍ତେ ମିଶିକି ଚାଲିଲୁ ବୁଲିବା ପାଇଁ। ଏପଟେ ଜିତୁ ରୁଦ୍ର ତାଙ୍କର ବାଇକ୍ରେ ଯାଉଛନ୍ତି, ଆମେ ଆମର ଏପଟେ ଯାଉଛୁ। ମୁଁ ଭାବିଲି ଆଙ୍କ ଦୁଇ ଜଣ ଗୋଟେ ଭିଡ଼ିଓ ନେଇଯିବା ଆଉ କ'ଣ। ତାପରେ ଆମେ ଆମର କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଏଇଟା କେଉଁ ଜାଗା। ଆପଣମାନେ ଯଦି ଯାଇଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆମେ ସମସ୍ତେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ପହଞ୍ଚିବା ପରେ ଚାଲି ଚାଲି କିଛି ସମୟ ଗଲୁ। ତାପରେ ଦେଖୁନାହାନ୍ତି ସମୁଦ୍ର ବାଲିରେ ତ ଚାଲିବା ବହୁତ କଷ୍ଟ ନା, ମାନେ ଚପଲ ପଶି ଯାଉଥିବ। ଇଆଡ଼େ ପୁଣି ଯେଉଁ ମାନେ ଖରା, ଏତେ ବି ଖରା ନାହିଁ ଚଳିବ ଆଉ। ତାପରେ ସେଠୁ ଏଠି ଜିତୁକୁ ଦେଖିଲେ, ସେ ଏଠି ଦେଖୁନାହାନ୍ତି ପାଣି ଭିତରେ ଗାଡ଼ି ପାଣି କ'ଣ କରୁଛି। ସେ କହୁଛି ମୋ ଭଉଣୀ ମୋର ଗୋଟେ ଟେକ୍ ନେଇଯା। ମୁଁ କହିଲି ହଉ ଚାଲେ। ତାପରେ ଆମେ ସମସ୍ତେ ତ ମାନେ ତାଙ୍କର ସମସ୍ତଙ୍କର ଆମେ ସମସ୍ତେ ଭିଡ଼ିଓରେ ପଳେଇ ଆସିଲୁ ଟିକେ ଆଉ କ'ଣ। ଦେଖୁନାହାନ୍ତି ଜିତୁ କେଉଁଠୁ ଗୋଟେ ଅଟୋକୁ ଧରିକି ନେଇ ଆସିଲା। ଭଉଣୀ ତୋର ଆଉ ଭାଇଙ୍କର ଆଜି ଅଟୋରେ ବସିକି ଭିଡ଼ିଓ କରିବ। ମୁଁ କହିଲି ଇଲୋ ବୋପା ମୋତେ ଯେଉଁ ଡର ଅଟୋକୁ। ତାପରେ ସେ ଅଟୋ ଭାଇ ତାଙ୍କର ପଳେଇଲେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଟିକେ ସମୁଦ୍ର ପାଣିରେ ଓଦା ହେଲୁ ଆଉ କିଛି ସମୟ ମଜା କଲୁ ଆଉ କ'ଣ। ଏ ଦୁଇ ଜଣଙ୍କୁ ଦେଖୁନାହାନ୍ତି ଘରୁ ଗାଧୋଇ ପାଧେଇ ଆସିନାହାନ୍ତି, ଗାମୁଛା ଫାମୁଛା ଧରିକି ଆସିଛନ୍ତି ଆମେ ଆଜି ସମୁଦ୍ରରେ ଗାଧୋଇ ବୋଲି। ଏଠି ରୁଦ୍ରକୁ ଦେଖିଲେ ସେ କ'ଣ କହୁଛି। ଦେଖୁନାହାନ୍ତି ପାଣି ଭିତରେ ଆସି ଆମ ଦୁଇ ଜଣଙ୍କ ଗୋଡ଼ ଧରିଲାଣି। ମୁଁ କହିଲି ହେଇ ଗୋଡ଼ କାହିଁ ଧରୁଛୁ? ତାପରେ ଦୁଇ ଜଣଙ୍କ ମଜାମସ୍ତି ଦେଖିଲେ ଦୁଇ ଭାଇଙ୍କର। ଦୁଇ ଜଣ ସମୁଦ୍ରରେ ପାଣିରେ ବସି କ'ଣ ହେଉଛନ୍ତି। ମୁଁ ଯେତେ ଡାକିଲା ବେଳକୁ ଆସେ ଆସେ, ସେ ଦୁଇ ଜଣ ମୋ କଥା ହିଁ ଶୁଣୁନାହାନ୍ତି, ମଜା ନେଉଛନ୍ତି ଆଉ। ଏଠି ଜିତୁକୁ ଦେଖିଲେ, ଜିତୁ ଏଠି କହୁଛି ମୁଁ ହେଉଛି ବିଷ୍ଣୁ, ତୁ ହେଉଛୁ ମୋ ଲକ୍ଷ୍ମୀ, ଆହା ମୁଁ ଏଠି ଅନନ୍ତ ଶୟନ କରିଛି। କହୁ କହୁ ମାନେ ରତ୍ନ ବାହାରିବ ବୋଲି ଏଠି ତାକୁ ମିଳିଗଲା ଜିଅନ୍ତା ଶଙ୍ଖ। ମାନେ ଶଙ୍ଖ କେବେ ଚାଲିଥିବାର ମୁଁ କେବେ ଦେଖିନଥିଲି, ସେଦିନ ଫାଷ୍ଟ ଟାଇମ୍ ଦେଖିଲି। ଜିତୁ ସେଦିନ ପାଇଲା। ତାପରେ ତାକୁ କହୁଛି ଚାଲ ଆମେ ତାକୁ ଘରୁ ନେଇଯିବା, ବୋତଲ ଖୋଜିବାକୁ ଗଲା। ମୁଁ କହିଲି ନାଇଁ ନାଇଁ, ମାନେ ଘରକୁ ନେବା କ'ଣ, ସେ ତାଙ୍କର ଏଇ ପାଣିରେ ବଞ୍ଚିବେ। ନେଲେ ଥୋଡ଼ି ନା ଆମେ ତାଙ୍କର ଭଲସେ କେୟାର ନେଇପାରିବା, ତ ଛାଡ଼ିଦେବା ଟିକେ ବେଷ୍ଟ ହେବ। ମୁଁ କହିଲି ଆମେ ଦୁଇ ଜଣ ଟିକେ ସମୁଦ୍ର ପାଣିରେ ମଜା ନେଇଗଲୁ ଆମେ ସ୍ୱାମୀ ସ୍ତ୍ରୀ ଆଉ। ଦେଖିଲେ ଏ ଦୁଇ ଭାଇଙ୍କୁ ଜମା ଛାଡ଼ିବାକୁ ମାନେ ନାରାଜ ପୁରା, ମାନେ ଟୋଟାଲି ଛାଡ଼ିବାକୁ ମଙ୍ଗୁନଥିଲେ। ମୁଁ ବାଧ୍ୟ କରି ତାଙ୍କଠୁ ନେଇ ଆସିଲି। ତାପରେ ମୁଁ କହିଲି ନା ଏବେ ତାଙ୍କୁ ଛାଡ଼ିଦିଅ, ଅଭିଶାପ ଦେବେ। ତାପରେ ମୁଁ ତାଙ୍କୁ ଦେଖୁନାହାନ୍ତି ପାଣିରେ ଛାଡ଼ି ଦେଉଛି। ଏପଟେ ଜିତୁ ରୁଦ୍ର ଆମକୁ କହିଲେ ତମେ ଭାଇ ଗାଡ଼ି ଚଲାନ୍ତୁ, ତୁ ବସେ, ତମ ଦୁଇ ଜଣଙ୍କର ଆମେ ଗୋଟେ ଭିଡ଼ିଓ ନେଇଯାଉଛୁ। ସମୁଦ୍ର କୂଳରେ କିଛି ସମୟ ଆମେ ଭିଡ଼ିଓ ହେରିକା ନେଇଗଲୁ। ସମୁଦ୍ର କୂଳରୁ ପଳେଇ ଆସିଲୁ। ତାପରେ ଏଠି କିଛି ସମୟ ବସିକି ଗପସପ୍ କଲା ପରେ ତାପରେ ରୁଦ୍ର ଏଠି କିଛି ଭିଡ଼ିଓ ବି ନେଇଗଲା। ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ ଆଉ। ତାପରେ ଏଠି ଦେଖୁନାହାନ୍ତି ଦୁଇ ଭାଇ ଯାକ, ରୁଦ୍ର ଏପଟେ ଗାଡ଼ି ଚଲାଉଛି, ଜିତୁ ଏପଟେ ଦେଖୁନାହାନ୍ତି ରାସ୍ତାରେ ବି ଆମ ଭିଡ଼ିଓ ନେଇଯାଇଛି। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ମାମା ସବୁ ରୋଷେଇବାସ କରି ରଖିଦେଇଥିଲା। ଭାତ, ମଟନ୍, ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଆଉ
ସବୁ ଯାହା ବନେଇଥିଲା। ତାପରେ ଆମେ ଆସିଲୁ ଖାଇବା ପାଇଁ ଧୋଇ ଧୋଇକି। ଏପଟେ ଆମେ ଖାଇବା ପିଇବା ସରିଗଲା। ଏପଟେ ମୋ ଧନ ବାପାଙ୍କ ପାଖରେ ଶୋଇ ପଡ଼ିଥିଲା। ତାପରେ ଦେଖୁନାହାନ୍ତି ନିଦରୁ ଉଠିକି ବାପାଙ୍କ କୋଳରେ ତାର କାଗୁ ହେଇଛି। ବିଟୁ ହେଇବା ବିଟୁ ହେଇବା ହେଇବା ବିଟୁ ବିଟୁ କାଇଁ କୁଆଡେ ଗଲା? ହେଇବା ବିଟୁ ହେଇବା ହେଇବା ବିଟୁ ବିଟୁ କାଇଁ